ଆରମ୍ଭରୁ ଗ୍ରହମାନଙ୍କର ଅବସ୍ଥିତି ଓ ସିଦ୍ଧାର୍ଥ ସମ୍ବତ୍ସର ପ୍ରବେଶ ସମୟରୁ ବିଶ୍ୱରେ ପ୍ରଭାବଶାଳୀ ଦେଶମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଅର୍ଥନୈତିକ ବିକାଶ ପାଇଁ ପାରସ୍ପରିକ ବୁଝାମଣା ଅକ୍ଷୁଣ୍ଣ ରହିବ। ଯୁଦ୍ଧର ଅବସାନ ପାଇଁ ଉଦ୍ୟମ ଜାରି ରହିବ। ବୈଜ୍ଞାନିକ ଜ୍ଞାନକୌଶଳ, ମହାକାଶ ଗବେଷଣା ଜନିତ ତଥ୍ୟ ବିଶ୍ୱରେ ନୂତନ ପରୀକ୍ଷାମୂଳକ ସଫଳତା ପ୍ରାପ୍ତ ହେବ। ରାଜନୈତିକ ପରିସ୍ଥିତି କେତେକ ଦେଶରେ ଉଦ୍ବେଗଜନିତ ରହିବ। ରାଜନୈତିକ ସ୍ଥିରତା ପାଇଁ କେତେକ କେନ୍ଦ୍ରବିନ୍ଦୁ ପକ୍ଷପାତିତାରୁ ନିବୃତ୍ତ ରହିବେ। ବିକଶିତ ଦେଶମାନଙ୍କରେ ସାମରିକ ପ୍ରତିରକ୍ଷା ବିଭାଗକୁ ସୁଦୃଢ଼ କରିବାକୁ ପଦକ୍ଷେପ ନେବେ। ବର୍ଷର ମଧ୍ୟମ ଭାଗରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବିବିଧ କ୍ଷୟକ୍ଷତିର ସମ୍ଭାବନା ଅଛି। ବନ୍ୟା, ବାତ୍ୟା, ଭୂମିକମ୍ପ କାରଣରୁ ଧନଜୀବନ ନଷ୍ଟ ହୋଇପାରେ। ଦେଶର କଥା କହୁଛି। ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ବୃଦ୍ଧି, ଜନ ଅସନ୍ତୋଷ ବୃଦ୍ଧି, ବିଭିନ୍ନ ବିଶ୍ୱର ବିଭିନ୍ନ ସଂଗଠନର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ସହଯୋଗ କରିବେ। ଭାରତର ରହୁଛି, ଚଳିତ ବର୍ଷ ଭାରତ ପ୍ରତି ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବେ ରହିବ। ବାଣିଜ୍ୟ କାରବାର, ବୈଦେଶିକ ସମ୍ପର୍କର ଉନ୍ନତି, ଆର୍ଥିକ ପରିସ୍ଥିତି ପରିବର୍ତ୍ତନ ହେବ। କୃଷି ଉତ୍ପାଦନ ହ୍ରାସ ହେବ। ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ଫସଲ, ଧନ ଜୀବନ କ୍ଷୟକ୍ଷତିର ସମ୍ଭାବନା ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅଭାବ ଫଳରେ ଦରଦାମ ବୃଦ୍ଧି, ବିମାନ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ବସ୍, ଟ୍ରେନ୍ ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କର ରାଜନୈତିକ ସ୍ଥିରତା ମଧ୍ୟରେ ପ୍ରତ୍ୟେକ ରାଜ୍ୟ ଉନ୍ନତି ପାଇଁ ଅର୍ଥନୈତିକ ସହାୟତା ଓ ନିୟମ ପ୍ରଚଳନ କରିବେ। କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସନୀୟ କାର୍ଯ୍ୟ କରିବେ। ଓଡ଼ିଶାର ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି। ରାଜନୈତିକ ସ୍ଥିରତା ରହିଲେ ମଧ୍ୟ ବିରୋଧୀମାନେ ସକ୍ରିୟ ରହିବେ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ସଡ଼କ ପଥ, ରେଳପଥ, ଗମନାଗମନ, ପରିବହନ ପ୍ରତି ବିଶେଷ ଦୃଷ୍ଟି ରହିବ।